हेलो हाय नमस्कार मु सौम्य आपन को वेलकम करुच्ची मोर चैनल सौम्य श्रद्धा क्रिएशन को आसतु देखा आज आउ गोटे खास हरण थिएटर मजाक वीडियो। ಊರ್ಜಾ ಮನೆ ಪೂರ್ತಿ ಹತ್ತು ವರ್ಷ ଗୁପ୍ତଧନ ଏମିତି କ'ଣ ଝାପସା ଏମିତି କ'ଣ ଗୋଟେ ଝାପସା ଝାପସା ଏଇ ମୋତେ ଶୁଣିଥିଲା। କ'ଣ କହିଲ ଗୁପ୍ତଧନ ଗୁପ୍ତରାଶ ମିଳିଗଲା କହିଲେ ମିଳିଗଲା। ମୋର ଯାହା ମନେ ପଡୁଛି ହାତ ବାକ୍ସ ଉଠିଛି ପୁଣି ଗୋଟେ ଗୁପ୍ତଧନ ଏମିତି କ'ଣ ଝାପସା ସତ ହାତ ବାକ୍ସ ଗୁପ୍ତଧନ ଗୁପ୍ତଧନ ଏମିତି କ'ଣ ଝାପସା ସତ ଏମିତି ମତେ କ'ଣ ଝାପସା ଏମିତି ମତେ କ'ଣ ଝାପସା ହଁ ଜାଣିଛି ତମକୁ ନିଶ୍ଚୟ ମିଳିଯାଇଥିବ। ଆରେ ତମେ ମିଳିଲା କ'ଣ ମିଳିଲା କଣ ମିଳିଲା କହିଲେ ଟିକେ ତମା ତମକୁ ମିଳିଲା କିଏ ତୁମା ମତେ କିଏ ବୁଢ଼ା ଦିନ ବୁଢ଼ା ଦିନ ମୋର ଯାହା ମନେ ହଉଛି ବୋଉର ହାତ ବାକ୍ସର ଗୁପ୍ତଧନ କଥା କହୁଛି ଆଉ ଜଣେ ନେଇ ଆଉ ଜଣେ ଓ ବୋଉର ହାତ ବାକ୍ସ ସେଇଟା ଆଉ କ'ଣ ମତେ ଦେବି କୋଳେ କୋଳେ ତାକୁ